ଆରେ ଟୁକୁ ନା, ମୋତେ ଗୋଟେ କଥା କହ। କ'ଣ? ଗୋଟେ ମଣିଷ କେତେ ସମୟ ଚାହିଁ ପାରିବ? ଚାହିଁବ କ'ଣ? ରାତି 12ଟା ଗୋଟେ ଯାଏଁ ଚାହିଁବ ଆଉ, ନିଦ ଆଇଲେ ଶୋଇବ ଆଉ। ଆରେ ନିଦ ନୁହେଁ ବେ, ଆଉ ଚାହିଁବା କଥା ମୁଁ କହୁଛି, ଗୋଟେ 24 ଘଣ୍ଟା ଭିତରେ କେତେ ସମୟ ଚାହିଁ ପାରିବ? ହଁ, ସେମିତି ତ ବହୁତ ଲୋକ ଅଛନ୍ତି ଯାତ୍ରା ଫାତ୍ରା ଯେଉଁମାନେ କରୁଛନ୍ତି, ଦିନରେ 4 ଘଣ୍ଟା ଖଣ୍ଡେ ଶୋଇଲେ ରାତି ସାରା ଚାହିଁ ଦେଉଛନ୍ତି। ବର୍ଷ ବର୍ଷ ମୋତେ ସେମିତି କହିଲେ ମୁଁ ବର୍ଷ ବର୍ଷ ଚାହିଁବି, ସେଥିରେ କ'ଣ ଅଛି? ଆଉ ମୋତେ ଟିକେ କହ, ଏଇ ଯେଉଁ ଆମ ଘରେ ଯେଉଁ 2ଟା ରହିନାହାନ୍ତି, ହଁ, ସେ ତ କେତେବେଳେ ଶୋଉନାହାନ୍ତି? ନା ମୁଁ ଶୋଉଥିବେ ନା, ରାତିରେ ଶୋଇବି ନା। ମୁଁ ତ ଯେତେବେଳେ ଉଠିଲା ଦେଖିଲା ବେଳକୁ ସେ ସବୁ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା କ'ଣ? ନା ଭାଗବତ ଲେଖା ଚାଲିଛି, କଥାବାର୍ତ୍ତା ରାତିରେ ଶୋଉଛନ୍ତି, ତମେ ଦେଖିଥିଲ। ଆଚ୍ଛା, ଇଏ ଟୁକୁ ନା, ସେ ଯେଉଁ କଲି ମିଆଁ ନା କ'ଣ, ସେ ସାଲେପୁର ଯେଉଁଟା, ହଁ, ସେ ଯେଉଁ ମିଆଁ ଆସୁଛି ଯେ କହୁଛି ରସୁଲଗଡ଼ରେ ଚିକେନ୍ ଦୋକାନ ଦେଇ, ସବୁଦିନ 12ଟା ବେଳେ ଆସୁଛି। ସେ କ'ଣ ପିସି ରୂପାସରେ ଗୋଟେ ହେଉଛି ସେଟା ମୋର ମୁଁ ଶୁଣିଥିଲି ସାର, ଗୋଟେ ଶାଢ଼ୀ ବେପାର କ'ଣ ଗୋଟେ କରୁଛନ୍ତି ଲୁଗା ଦୋକାନ। ହଁ, ଲୁଗା ଲୁଗା ସେ ଦିନ ସାରା ତ ବୁଲୁଛନ୍ତି, ହଁ, ରାତି ଶୋଉନାହାନ୍ତି। ହଁ, ଆଚ୍ଛା, ଦିନ ସାରା ତମେ ଯଦି ବୁଲିକି ଲୁଗା ବେପାର କରୁଛ, ହଁ, ରାତିରେ ତ ଶୋଇବ। ହଁ, ଲୁଗା ବେପାରରେ କେତେ ଟଙ୍କା ହେଉଛି? ସେ ଆମକୁ 30,000 ଟଙ୍କା ଦେଇକି ରହୁଛନ୍ତି। ହଁ, ତାଙ୍କର ପ୍ରବଳ ଲାଭ। ସିଏ ବା ସେଦିନ ମୁଁ ସେ ଚାଚା ସାଙ୍ଗରେ କଥା ହେଉଥିଲି, କହିଲେ ଆମେ ଗୋଟେ ଶାଢ଼ୀ ଧର ଉତ୍ତରପ୍ରଦେଶରୁ ଆଣିଲୁ 150 ଟଙ୍କାରେ, ତାକୁ ବିକୁଛୁ 2700, 2800, 3000 ଏମିତି ବିକୁଛନ୍ତି, ଆଉ କାହିଁ ଖରାପ ହେଉଛନ୍ତି? ସିଏ ଗୋଟେ ବିକି ବାକି ତାର ରହୁଛନ୍ତି ନା, କ'ଣ କେନିଆ କହୁନୁ? ଗୋଟେ ଗରିବ ଲୋକ, ହଁ, ସେ ତାଙ୍କ ବ୍ୟବସାୟ କରି ଚଳୁଛନ୍ତି, ଆଉ ଆମର ସେଥିରେ ଅରୁଆ ଅନ୍ନ ଡାଲମା ଖାଉଛନ୍ତି, ତାଙ୍କ ଭିତରେ କାହିଁ ଏମିତି ଭାବୁଛୁ? ତାଙ୍କ କେତେ ବଢ଼ିଆ ଲୋକ। ନା ନା, ଠିକ କଥା ଅଛି, କିନ୍ତୁ ସେ ରାତି ଶୋଉନାହାନ୍ତି। ଗୋଟେ କଥା ଚିନ୍ତା କର, ଗୋଟେ ପହର ଦିନ ଯୋଉ ପରିବା କିଣା ହେଲା ଆମର, ତମେ କହିଲ ଟୁକୁନା 2 ଟଙ୍କାଟେ ଅଛି କି ଦେବ, ମନା କଲି, ତମକୁ କିଏ ସାହାଯ୍ୟ କଲା? ସେଇ 2ଟା ଲୋକ 2 ଟଙ୍କା କାଢିକି ଦେଲେ, 500 ଟଙ୍କା ଦେଲେ ନା। ଏଇଗୁଡ଼ା ସିଏ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମ ପାଖରେ ଅଛନ୍ତି, ଏଇ କଥା ନେଇ ତମେ ଗୋଟେ ଡାଉଟ ଟୋଟାଲି। ଟୁକୁନା ଭାଇ, ସେଇ 2ଟା ମରିବେ, ଆମକୁ କି ମରେଇବେ? ପଇସା ଲୁଭରେ ଯୋଉ ରଖିଦେଇଛ ଆଣିକି, ମରିବେ ଆମକୁ ବି ମରେଇବେ। ଫାର୍ଷ୍ଟରୁ କହୁଛି ମୋର ମତେ ଭଲ ଲାଗୁନି ଟୋଟାଲି, ଲୋକ ଡର ଲାଗୁଥିଲା ମୋତେ ଦେଖିଲା ବେଳକୁ, ତାଙ୍କୁ ସରୁକୁ ସେଇ ରାତି ଆସି କ'ଣ କଥା ହେଉଥିଲା ମୋତେ ଟିକେ କହିଲ। ସିଏ ମୁଁ ସେଦିନ ରାତି ଆସିଲା ବେଳକୁ ସେ 3 ଜଣ ସେ ଯାଉଛି ଆମର ସେ କଲିମ ମିଆଁ, ହଁ, ସେ କଥା ହେଉଥିଲେ କ'ଣ ବିଧାନସଭାରେ 7ଟା ଶାଢ଼ୀ ଫୋପାଡ଼ବା। ହେ ଟୁକୁନାଇ, ମୋତେ ସତ କଥା କହିଲ, ବିଧାନସଭାରେ ଶାଢ଼ୀ କ'ଣ ପକେଇବେ? ବିଧାନସଭାରେ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାର ଦାମିକିଆ ଶାଢ଼ୀ କିଣୁଥିବ, କରିଦେବ କାଇଁ ଫାଲି ଆଉ ନା। MLA ଟୋଟାଲି ବିଧାନସଭାରେ ଶାଢ଼ୀ କିଣୁଛନ୍ତି, ଇଏ ନେଇ ଶାଢ଼ୀ ପକେଇବେ ଫେରେ। ଆଉ କ'ଣ କହୁଥିଲେ ସରୁ ସେ? ନା, ସିଏ କ'ଣ କହୁଥିଲେ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁ 5-6ଟା ଖଣ୍ଡେ ବ୍ଲାଉଜ୍ ଫୋପାଡ଼ିବେ। କଡ଼ୁଆଡ଼ କଡ଼ୁଆ ଟୋଟାଲି ଉପରେ କଡ଼ୁଆ, ମୋତେ ଲାଗୁଛି ଆତଙ୍କବାଦୀ ଆସିଛନ୍ତି ବୋଲି 2 ଦିନ ତଳେ ଦିଲ୍ଲୀରେ 2 ଜଣ ଧରା ପଡିଛନ୍ତି, ପୁଣି ଓଡ଼ିଶାକୁ 2 ଜଣ ଆସିଛନ୍ତି ବୋଲି କହୁଛନ୍ତି, ପ୍ରଚାର ଗାଡ଼ିରେ ପୁରା ଆଜି ଚାରିଆଡେ ପ୍ରଚାର କରିକରି ଯାଉଛି। ମତେ ଲାଗୁଛି ଏଇଠି ବୋଧେ 2 ଜଣ ଅଛନ୍ତି। ଆରେ, ଏ 2 ଜଣଙ୍କୁ ତମେ ବିଶ୍ୱାସ କରୁଛ? ଇଏ ବା 7 ଦିନ ହେଲା ଆସିକି ଆମ ପାଖରେ ରହିଲାଣି, ବହୁତ ଭଦ୍ର ଲୋକ, କୋଉଠି ତାଙ୍କ ପାଖରେ ବମ୍ ବନ୍ଧୁକ ଅଛି? ବନ୍ଧୁକ ଥିଲେ ସେ ଆମ ମେସ୍ଟା ଉଡେଇ ଦେଇନଥା। ରୁହ, ମୁଁ ତମକୁ କହୁଛି, ସେଇ 2 ଜଣ ମୁଁ କହୁଛି, ତା ଆଧାର କାର୍ଡ ଦେଖ, ତାର ଇଏ ଆଇଡି ପାସୱାର୍ଡ ଆଇଡି ବାଇଡି ଦେଖ, ତାକୁ ଦେଖିକି ଭୋଟର ଆଇଡି ଦେଖିକି ତାକୁ ରଖ କରାଅ। ମୁଁ ତ ଦେଖିଛି ତାଙ୍କ ଆଧାର କାର୍ଡଟା, ମୁଁ ଦେଖିଥିଲି ତାଙ୍କର ଉତ୍ତରପ୍ରଦେଶ ଲେଖାହେଇଛି। ଫେକ୍, ଟୋଟାଲି ଫେକ୍। ଏ ଯୋଉ କଲିମ ଯାତ୍ରା ଆସୁନି ନା, ସିଏ ହେଉଛି ସରି ଲୋକାଲି ଟୋକା, ଆଉ ସେଇ ଯୋଉ 2 ଜଣ ପାକିସ୍ତାନ କି ଆଫଗାନିସ୍ତାନରୁ ହେଇଥିବେ, ଇଏ ସେଇ 2ଟା ଶଳା କୁଶଳା ସାହାଯ୍ୟ କରୁଛି, ପୋଲିସ ଖୋଜୁଛି ସେମାନଙ୍କୁ। ଆଉ